ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି? ବାସ୍, ସବୁବେଳେ ସେମିତି ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସବୁବେଳେ ଲାଇଫକୁ ଖୁସିରେ ଖୁସିରେ ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା। ଆଜି ମାନେ ସକାଳର ଅଲରେଡ଼ି ସବୁ କାମ ସରିଯାଇଛି, ବାକି ଖାଲି ଯାହା ରୋଷେଇ ହେବ। ଆମର ତ ଲାଇନ୍ ନାହିଁ। ଲାଇନ୍ ଆସିଲେ ଯାହା ବଟା ମସଲା ହେବ, ତାପରେ ଯାଇକି ରୋଷେଇ ହେବ। ଅଲରେଡ଼ି ମୁଁ ଭାତ ବସେଇ ସାରିଛି। ମୋ ସହିତ ଆଗକୁ ରହିଲେ ଦେଖିପାରିବେ। ଆଜି ଗୋଟେ ଭଲ ଜିନିଷଟା ଆପଣମାନଙ୍କୁ ଦେଖେଇବି। ମୁଁ ତ ଜାଣିନି କେଉଁ ପଟେ କ'ଣ ହେଉଛି କି ନାହିଁ, କିନ୍ତୁ ଆପଣ ବ୍ଲଗ୍ରେ ଆଗକୁ ଦେଖନ୍ତୁ, ତାପରେ ଜାଣିପାରିବେ ଯେ ମୁଁ କ'ଣଟା କହୁଛି ଆଉ କ'ଣ କେଉଁ ବିଷୟରେ କହୁଥିଲି। ଆଜି ଗୋଟେ ବଢ଼ିଆ ଜିନିଷଟା ଏଇ ବ୍ଲଗ୍ରେ ଦେଖିବାକୁ ବି ପାଇବେ। ଏତେ ତ ଦେଖାଯାଉନି, ଯାହା ଯେତିକି ପାରିଥିଲି ମୁଁ ସୁଟ୍ କରିଥିଲି, ସେଟା ଆଜି ମୁଁ ପକେଇବି। ତ ତାକି ଯଦି ମୋ ଚ୍ୟାନେଲରେ ନୂଆ ଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଦେଖା ହବ କାଳେ। ଏମିତି ଏନ୍ଜୟ କରନ୍ତୁ ଯେମିତି ତୁମକୁ ଲୋକ ଦେଖିକି ଈର୍ଷା କରିବେ। ଏମିତି ଖୁସିରେ ରୁହନ୍ତୁ, ସବୁବେଳେ ଏମିତି ହସୁଥାନ୍ତୁ। ଦେଖିବେ, ତୁମକୁ ଦେଖି ସବୁ ଲୋକ ଈର୍ଷା କରିବେ ଯେ କ'ଣ ଏମିତି ହସୁଛି ବୋଲି। ପଳେଇଲେ। ଏବେ ମୁଁ ରୋଷେଇ କରିବାକୁ ପଳେଇ ଆସିଲି। ଆଉ ଆମର ହେଲା ଭାତ ଆଉ ପୋଇ ଆଳୁ ତରକାରୀ ଆଉ କଖାରୁ ଫୁଲ ଛଣା ହେବ ଲାଷ୍ଟକୁ। ଏବେ ମସଲା ବି ସବୁ କଟାକଟି କରିକି ରଖିଦେଇଛି। ତାପରେ ଆମର ଏଠି ରୋଷେଇ ଷ୍ଟାର୍ଟ ହେବ। ଏମିତି ବାଇଗଣ, ଆଳୁ, କଖାରୁ, ପୋଇ, ଆପଣମାନେ ତ ଜାଣିଥିବେ, ଏଇଟା ସମସ୍ତେ ଜାଣିଥାନ୍ତି, ଏଇଟା ଜାଣିଥିବେ। କଟାକଟି କରିକି ରଖିଦେଇଛି। ଏମିତିକା କିଛି ଯାହା ଯେତିକି ହେବ ଆଜି ରୋଷେଇ, କାହିଁକିନା କାଲିର ମୋତେ ତ ସୋୟାବିନ୍ ଆଳୁ ତରକାରୀ କଷା ସବୁ ଭଲ ଲାଗେ। ସୋୟାବିନ୍ର ଯେତେକ ଆଇଟମ୍ ମୋତେ ଭଲ ଲାଗେ। ତ କାଲିର ଥିଲା, ମୁଁ ମୋର ତାକୁ ଗରମ କରି ଖାଇଦେବି। ଆଉ ବାକି ଦୁଇ ଜଣଙ୍କ ପାଇଁ ଅଲରେଡ଼ି ହେବ, ଭାତ ରାଇ ହେବ। ଯେହେତୁ ସେ ଖାଇବେ, ସେ ଯାଇଛନ୍ତି ଗୋଟେ କାମରେ, ଆସିଲେ ସେ ତାଙ୍କର ଖାଇବେ। ଆଗକୁ ମୋ ସହିତ ରୁହନ୍ତୁ, ଦେଖିପାରିବେ। ଆଜି ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଦେଖିବେ। ଆଗକୁ ଆଗକୁ ରହିଲେ ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ସବୁ ମିଳୁଛି। ଆଗକୁ ଆଗକୁ ଆହୁରି ବଢ଼ିଆ ବଢ଼ିଆ ଜିନିଷ ଆସିବ। ଖାଲି ଆପଣ ମୋ ସହିତ କନେକ୍ଟ ହେଇକି ରୁହନ୍ତୁ। ଦେଖିବେ, ଆଗକୁ ଆଗକୁ କେତେ ବଢ଼ିଆ ବଢ଼ିଆ ବ୍ଲଗ୍ ବି ଆସିବ ଆପଣମାନଙ୍କ ପାଇଁ। ଏମିତି ସବୁବେଳେ ଏମିତି ହସୁଥାନ୍ତୁ। ହସିଲେ ହିଁ ଭଲ। ଲୋକ ସବୁବେଳେ ଚେଷ୍ଟା କରୁଛନ୍ତି ନା, ଲୋକ ସବୁବେଳେ ମନ ଦୁଃଖ, ଏସା ତେସା। ତ ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କ ଆଗରେ ହସିବେ। ମନରେ ଯେତେ ଦୁଃଖ ଥାଉ ନା କାହିଁକି, ଯଦି ଆଗରେ ହସ ଥିବ ତାହେଲେ ଓକେ। ତ ସବୁବେଳେ ଏମିତି ଖାଲି ହସୁଥାନ୍ତୁ। ସବୁବେଳେ ବି ହସିବାଟା ବି ଭଲ ନୁହଁ। ବାସ୍, ଯେତିକି ନର୍ମାଲ୍ ହସିବା କଥା ହସନ୍ତୁ। କାହିଁକିନା ଟଙ୍କା ଗୋଟେ ଏମିତିକା ଜିନିଷ, ମାନେ ଜିନିଷ ନୁହଁ, ଟଙ୍କା ଗୋଟେ ଏମିତିକା ସାବୁନ, ମାନେ ସେ ସବୁ କିଛି ଦାଗକୁ ଲିଭେଇ ପାରିବ, ମାନେ ପଇସା। ଚେଷ୍ଟା କରୁଛନ୍ତି ନା, ଲୋକ ସବୁବେଳେ ମନ ଦୁଃଖ, ଏସା ତେସା। ତ ସବୁବେଳେ ଚେଷ୍ଟା କରନ୍ତୁ ସମସ୍ତଙ୍କ ଆଗରେ ହସିବେ। ମନରେ ଯେତେ ଦୁଃଖ ଥାଉ ନା କାହିଁକି, ଯଦି ଆଗରେ ହସ ଥିବ ତାହେଲେ ଓକେ। ତ ସବୁବେଳେ ଏମିତି ଖାଲି ହସୁଥାନ୍ତୁ। ସବୁବେଳେ ବି ହସିବାଟା ବି ଭଲ ନୁହଁ। ବାସ୍, ଯେତିକି ନର୍ମାଲ୍ ହସିବା କଥା ହସନ୍ତୁ। କାହିଁକିନା ଟଙ୍କା ଗୋଟେ ଏମିତିକା ଜିନିଷ, ମାନେ ଜିନିଷ ନୁହଁ, ଟଙ୍କା ଗୋଟେ ଏମିତିକା ସାବୁନ, ମାନେ ସେ ସବୁ କିଛି ଦାଗକୁ ଲିଭେଇ ପାରିବ, ମାନେ ପଇସା। ଭଗବାନ, ମାନେ ଭଗବାନ ଯାହାକୁ ବୋଧେ ଅଧିକା ଭଲ ପାଆନ୍ତି, ତାଠାରୁ ବୋଧେ ପରୀକ୍ଷା ନିଅନ୍ତି। କାହିଁକି ନା ମୁଁ ନିଜେ ଗୋଟେ ପରୀକ୍ଷାର୍ଥୀ, ମାନେ ମୁଁ ନିଜେ ଖାଲି ପରୀକ୍ଷା ଦେଇ ଚାଲିଛି। ମୋତେ ଲାଗୁଛି କି ବୋଧେ ଭଗବାନ ମୋ ପାଖାପାଖି ଅଛନ୍ତି। ତ ଆପଣମାନଙ୍କ ସହିତ ଟିକେ ପରେ କଥା ହେଉଛି, କାହିଁକିନା ଲାଇନ୍ ଆସିଲା। ଯଦି ଲାଇନ୍ ପଳେଇବ, ମୁଁ ଆଉ ମସଲା ବି ବାଟି ପାରିବିନି, ଆଜି ରୋଷେଇ ବି ହେଇପାରିବନି। ମୁଁ ମସଲାଟା ବାଟିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମସଲା ବାଟିଦେଲି। ଏବେ ମସଲା ବାଟିକି ପଳେଇ ଆସିଲି, ଲାଇନ୍ ପଳେଇବ ବୋଲି। ଏବେ ତେଲ ଟିକେ ପିଆଜ ପକେଇକି ଭାଜିଦେଲି। ଭାଜି ସାରିଲା ପରେ ନର୍ମାଲ୍ ଯେମିତି ମସଲା ପଡ଼େ, ସେମିତି ମସଲା ପକେଇକି ଆପଣମାନେ କଷିବେ। କଷି ସାରିଲା ପରେ ଏବେ ମାନେ ମସଲା ଯେମିତି, ଏବେ ମସଲା ଏଇଠି ମୁଁ କଷୁଛି ସୋରିଷ ମସଲା। ବେଶୀ କଷିବେନି, ନହେଲେ ପିତା ହେଇଯିବ। ତ ତାପରେ କ'ଣ କରିବ, ମୁଁ ଟିକେ ଭୁଲ କରିଦେଲି। ଆଗ ମସଲା କଷିଦେଲି, ତାପରେ ମନେ ପଡ଼ିଲା, ଆରେ ହେ, ମୁଁ ତ ପରିବା କଷି ନାହିଁ। ତାପରେ ମସଲାକୁ ଗୋଟେ ସାଇଡ଼୍ରେ କାଢ଼ିଦେଲି। ଏବେ ପରିବା ପକେଇକି, ତେଲରେ ପରିବା ପକେଇକି, ତେବେ ଟିକେ ମାନେ ସବୁ ଟିକେ ପରିବାକୁ, କଞ୍ଚା କଞ୍ଚା ପରିବାକୁ ଟିକେ ଦରଦର ଭଜା କରିଦେଇକି, ତାପରେ ଏଠି ମୁଁ ସୋରିଷ ବାଟଣ ପକେଇ ଦେଇକି ମସଲା ସହ ପରିବାକୁ ବି କଷିଲି। କଷି ସାରିଲା ପରେ କିଛି ଏମିତିକା ଲୁକ୍ ଥିଲା। ମାନେ ଲାଷ୍ଟକୁ ଏଇଠି ପାଣି ଦେଇକି ମୁଁ ଯେଉଁ କ'ଣ କହିଲେ, ଯେଉଁ ପୋଇ ପତ୍ର ବି ପକେଇଦେଲି। ସିଏ ଏବେ ସିଝିବ। ତାକୁ ଆମେ 5-10 ମିନିଟ୍ ଛାଡ଼ିଦେବା ଟିକେ ସିଝିବା ପାଇଁ। ସାରୁ ଯେହେତୁ ନଥିଲା, ଟିକେ ଅଳ୍ପ ପାଣି ରହିଲେ ବି ଭଲ। ତ ବାସ୍, କିଛି ଏମିତିଆ ମୋର ଲାଷ୍ଟ ଲୁକ୍ ଥିଲା ଆପଣମାନଙ୍କ ପାଖରେ। କାହାକୁ କାହାକୁ ଭଲ ଲାଗେ, ମୋତେ ନିଶ୍ଚୟ କମେଣ୍ଟ କରିକି କହିବେ। ପୋଇ ରାଇ ଏମିତି କିଛି ଥିଲା। ଲାଷ୍ଟକୁ ପାଣି, ମାନେ ପରିବାର ଟିକେ ସିଝିଗଲେ ଦରଦର, ଯାହାକୁ ଶୁଖିଲା ଖାଇବାକୁ ଭଲ ଲାଗେ ସେ ଶୁଖିଲା କରିବେ, ଯାହାକୁ ପାଣି ବି ଭଲ ଲାଗେ ଜଷ୍ଟ ଅଳ୍ପ ପାଣି ଦେଇକି ରଖିବେ। ଏମିତି କିଛି ଥିଲା। ମୋର ପୋଇ ରାଇ ତରକାରୀ ସମସ୍ତେ ଖାଇଥିବେ, ଘରେ ଘରେ ଫେମସ୍। ଆଉ ଏଇଟା ହେଲା କଖାରୁ ଫୁଲ, ଲାଷ୍ଟକୁ ଅଛି, ଛଣା ହବ। ବାକି ଏତିକି ଥିଲା ମୋର ବ୍ଲଗ୍। ଏବେ ଆମ ଆଉ ଠାକୁର ଆଗକୁ ଯେତେବେଳେ ଆଗକୁ ଆସୁଥିଲେ ପାଣି ତୋଳିକି, ଏଇଟା ଗୋଟେ ଫ୍ରଣ୍ଟ ଟାଇପ୍ର ଭିଡ଼ିଓଟା ଥିଲା। ତ ଯେହେତୁ ମୁଁ ଟିକେ ଅବାଗିଆ ଲାଗୁଥିଲା, ମୋ ଭିଡ଼ିଓଟା ଭଲସେ ପକେଇ ପାରିନଥିଲି। ଇଏ ଜଣଙ୍କ ଠାରୁ ମୁଁ ଆଣିକି ଭିଡ଼ିଓ ପକେଇଛି। ଦେଖନ୍ତୁ, ଆମର ଏମିତି ସବୁ ପାଣି ତୋଳିକି ଆସନ୍ତି ଠାକୁରଙ୍କୁ ନେଇକି। ଆଗକୁ ଆଗକୁ ରୁହନ୍ତୁ, ଦେଖିବା ଆମ ଠାକୁର କେତେ ସୁନ୍ଦର ଦେଖାଯାଉଛନ୍ତି। ସେଇଠି ଆମର ସପ୍ତମୀ ଠାକୁର ଯେଉଁ ଆଳତି ହୁଏ, ଆମ ଆଳତି ହେଉଥିଲା। ଏତେ ଭଲସେ ବି ତ ଫଟୋ ଦେଖାଯାଉନି, କାହିଁକିନା ଧୂଆଁରେ ପୁରା ଅନ୍ଧାର ହେଇଯାଇଥିଲା। ତ ଯେହେତୁ ଦିନବେଳା କିଛି ଭିଡ଼ିଓ ସୁଟ୍ କରିଥିଲି। ବାସ୍, ଦେଖନ୍ତୁ ଆମ ବାସନ୍ତୀ ଦୁର୍ଗା କେତେ ସୁନ୍ଦର ଦେଖାଯାଉଛନ୍ତି। ଫଟୋରେ ତ ବାସ୍ କିଛି ଦେଖାଯାଉନଥିବ, ଯାହା ନର୍ମାଲ୍ ଦେଖାଲା। ଏଇଟା ରାତିର ଫଙ୍କସନ୍ ଥିଲା। ରାତିରେ ବହୁତ ଛୋଟ ଛୋଟ ପିଲା ବି ନାଚୁଥିଲେ, ବହୁତ ସୁନ୍ଦର ଭାବରେ ନାଚୁଥିଲେ। ଯେତିକି ମୋ ପାଖରେ ଭିଡ଼ିଓ କ୍ଲିପ୍ ଥିଲା, ମୁଁ ଆପଣମାନଙ୍କ ପାଇଁ ପକେଇଛି। ଆପଣମାନେ ଦେଖିକି ଏନ୍ଜୟ କରିବେ। ବହୁତ ଛୋଟ ଛୋଟ ଛୁଆମାନେ ନାଚୁଥିଲେ। ଟିକେ ମୁଁ ସ୍ପିଡ଼ କରିଦେଇଛି ଏଇଠି, କାହିଁକିନା ସେଠି ବ୍ୟାକଗ୍ରାଉଣ୍ଡରେ ଗୀତ ଫିତ ବାଜୁଥିଲା, ତ କପିରାଇଟ୍ ପଡ଼ିବ ବୋଲି ମୁଁ ଭଏସ୍ କଭର୍ କରିଦେଇଛି। ତ ବହୁତ ଛୋଟ ଛୁଆରାକ ନାଚୁଥିଲେ, ଆପଣମାନେ ଦେଖିପାରୁଥିବେ। ଆଜି ହେଲା ଅଷ୍ଟମୀ। ଆଜି ବି ଆପଣମାନଙ୍କ ପାଇଁ ବି କିଛି ମୁଁ ବ୍ଲଗ୍ ଯଦି କରିପାରିଲି, ତାହେଲେ କାଲି ନିଶ୍ଚୟ ଆପଣମାନଙ୍କ ପାଇଁ ପକେଇବି। ଦେଖିବେ କେତେ ସୁନ୍ଦର ହୁଏ ଆମର ଅଷ୍ଟମୀ ପୂଜା। ତ ରହୁଛି, ଜୟ ଜଗନ୍ନାଥ।